ତ ଆପଣଙ୍କୁ ଟେକ୍ ଟିପ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଅଛି ଗୋଟିଏ ନିଯୁକ୍ତିର ସୂଚନା, ସୁପର ମାଇଣ୍ଡ ଏଜୁକମ୍ ପ୍ରାଇଭେଟ ଏଲଟିଡ଼ି ଭୁବନେଶ୍ୱର ତରଫରୁ ଆପଣଙ୍କର ରିକ୍ୱାୟାରମେଣ୍ଟ ଅଛି। ତ ଦେଖନ୍ତୁ, ଏହିସବୁ ପୋଷ୍ଟ ପାଇଁ ତା'ର ଭେକେଣ୍ଟ ଅଛି, ଟିଚର ପାଇଁ, ତାପରେ ଏଜୁକେସନାଲ କାଉନସିଲର ପାଇଁ, ତାପରେ ମାର୍କେଟିଂ ଏକ୍ଜିକ୍ୟୁଟିଭ ପାଇଁ ଏବଂ ମାର୍କେଟିଂ ମ୍ୟାନେଜର ପାଇଁ। ତ ଦେଖନ୍ତୁ, ସିରିଏଲ ନମ୍ବର ୱାନରେ ଅଛି ଟିଚର ପାଇଁ, ଟିଚର ଫର୍ ଫିଜିକ୍ସ କେମିଷ୍ଟ୍ରି ମ୍ୟାଥ ବାୟୋଲୋଜି ଏବଂ ଇଂଲିଶ ପାଇଁ। ତ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣ ବିଇଡ଼ି କିମ୍ବା ଯଦି ପିଜି କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ଏ ଟିଚର ପାଇଁ ତା'ର ଦରମା ରହିବ 8,000-12,000 ଟଙ୍କା ପର୍ ମନ୍ଥ। ତ ତାପରେ ଦେଖନ୍ତୁ, ସିରିଏଲ ନମ୍ବର ଟୁରେ ଅଛି ଆପଣଙ୍କର ଏଜୁକେସନାଲ କାଉନସିଲର ପାଇଁ, ଏଇଥିପାଇଁ ଆପଣ ଫ୍ଲୁଏଣ୍ଟଲି ଇଂଲିଶ ଏବଂ ହିନ୍ଦୀରେ ଆପଣ ଫ୍ଲୁଏଣ୍ଟଲି କହିପାରୁଥିବା ଦରକାର। ଏଇ ଏଜୁକେସନାଲ କାଉନସିଲର ପାଇଁ ଆପଣଙ୍କର ଦରମା ରହିବ 8,000-13,000 ଟଙ୍କା ପର୍ ମନ୍ଥ, ତା'ର ଟୋଟାଲ 6ଟି ପୋଷ୍ଟ ଅଛି। ତ ତାପରେ ଦେଖନ୍ତୁ, ସିରିଏଲ ନମ୍ବର ଥ୍ରୀରେ ଅଛି ଆପଣଙ୍କର ମାର୍କେଟିଂ ଏକ୍ଜିକ୍ୟୁଟିଭ ପାଇଁ, ଯାହାର କି ଦରମା ରହିବ 8,000-12,000 ଟଙ୍କା ପର୍ ମନ୍ଥ। ଏବଂ ତାପରେ ଦେଖନ୍ତୁ, ସିରିଏଲ ନମ୍ବର ଫୋର୍ରେ ଅଛି ମାର୍କେଟିଂ ମ୍ୟାନେଜର ପାଇଁ, ଯାହାର କି ଦରମା ରହିବ 15,000-18,000 ଟଙ୍କା ପର୍ ମନ୍ଥ, ତା'ର ଟୋଟାଲ 3ଟି ପୋଷ୍ଟ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ସିରିଏଲ ନମ୍ବର ୱାନରୁ ଫୋର୍ ପର୍ଯ୍ୟନ୍ତ ତା'ର ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଦେଖନ୍ତୁ, ସିରିଏଲ ନମ୍ବର ଟୁରେ ଯେଉଁଟା ଅଛି ଆପଣଙ୍କର ଏଜୁକେସନାଲ କାଉନସିଲର ପାଇଁ, ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ, ତା'ର ଟୋଟାଲ 6ଟି ପୋଷ୍ଟ ଅଛି। ତାପରେ ଦେଖନ୍ତୁ, ମାର୍କେଟିଂ ଏକ୍ଜିକ୍ୟୁଟିଭ ପାଇଁ, ଯଦି ଆପଣ ପ୍ଲସ୍ ଟୁ ପାସ୍ କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ, ଏବଂ ମାର୍କେଟିଂ ମ୍ୟାନେଜର ପାଇଁ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହୋଇଥିବା ଦରକାର। ଯେକୌଣସି ଡିସିପ୍ଲିନ୍ରେ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣ ଏହିସବୁ ପୋଷ୍ଟ ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ତାହେଲେ ତା'ର ଇଣ୍ଟରଭ୍ୟୁ ରହୁଛି 21 ଫେବୃଆରୀ। ଫେବୃଆରୀ ମାସର 21 ତାରିଖ ତା'ର ଇଣ୍ଟରଭ୍ୟୁ ଅଛି। ଇଣ୍ଟରଭ୍ୟୁର ଟାଇମ୍ ହେଲା 9 AM to 11 AM ଏବଂ ତାପରେ 2 PM to 4 PM ଏବଂ 24 ଫେବୃଆରୀ 9 AM to 1 PM। ତ ଦେଖନ୍ତୁ, ତା'ର ଦୁଇଟା ଡେଟ୍ରେ ଇଣ୍ଟରଭ୍ୟୁ ଅଛି, ଗୋଟେ ହେଲା 21 ତାରିଖ ଦିନ ଏବଂ ଆଉ ଗୋଟେ ହେଲା 24 ତାରିଖ ଦିନ। ଏଇ 21 ତାରିଖରୁ 24 ଭିତରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ, ଇଣ୍ଟରଭ୍ୟୁର ଟାଇମ୍ ମଧ୍ୟ ଦିଆଯାଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏହାର ଆଡ୍ରେସ୍ ଅଛି, ଏଇଟା ଇଣ୍ଟରଭ୍ୟୁ ଆଡ୍ରେସ୍, ଏଇ ଆଡ୍ରେସ୍କୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ସୁପରମାଇଣ୍ଡ ଏଡୁକମ୍ ପ୍ରାଇଭେଟ ଏଲଟିଡ଼ି, ପ୍ଲଟ୍ ନମ୍ବର 17, ସତ୍ୟନଗର, ନିୟର ବିଗ୍ ବଜାର, ଭୁବନେଶ୍ୱର। ଏଇ ଆଡ୍ରେସ୍କୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣଙ୍କୁ କିଛି ବୁଝିବାର ଅଛି, ତା'ର ଗୋଟେ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବରରେ ଆପଣ ଫୋନ୍ କରିକି ଡିଟେଲ୍ ବୁଝିପାରିବେ, 9238-34007 ଏଇ ନମ୍ବରରେ ଆପଣ ଫୋନ୍ କରିକି ଡିଟେଲ୍ ବୁଝିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।